ସାଙ୍ଗମାନେ ଉପାସ ପରେ ପଖାଳ ସହିତ ମାଛ ଭଜା ଟିକେ ଖାଇବା ଆଶାରେ ରିଧୁକୁ ଘରେ ଏକୁଟିଆ କବାଟ ଦେଇକି ସ୍କୁଟି ନେଇକି ଯାଇକି ସକାଳୁ ସକାଳୁ ପହଞ୍ଚିଲି ମାଛ ଦୋକାନରେ। ମାଛ ଦୋକାନରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲି ପ୍ରବଳ ଭିଡ଼। 20 ମିନିଟ୍ ଅପେକ୍ଷା କରି ସାରିଲା ପରେ ମୋ ଆଗରେ ଆଉ 2 ଜଣ ଲୋକ ଠିଆ ହେଇଥିଲେ ମାଛ ଆଣିବାକୁ। ଏହି ସମୟରେ ମାଛବାଲା ଭାଇନାଙ୍କ ପାଖକୁ ଜଣେ ଲୋକ ଆସିକି ତାଙ୍କୁ ମାଛ ମାଗିଲେ ଓ ଭାଇନା ତାଙ୍କୁ ଆମକୁ ନ ଦେଇକି ତାଙ୍କୁ ଫଟାଫଟ ମାଛ ଦେଇକି ବିଦା କରିଦେଲେ। ସେଇଆ ଦେଖିକି ମୁଁ ମାଛବାଲା ଭାଇନାଙ୍କୁ କହିଲି, ଭାଇନା ଏମିତି କେମିତି କଲେ? ଆମେ ତ ଆସିକି 20 ମିନିଟ୍ ହେଲା ଅପେକ୍ଷା କରିଛି, ଆପଣ କେମିତି ସେ ଲୋକ ଜଣଙ୍କୁ ଆଗ ଦେଇଦେଲେ? ମାଛବାଲା ଭାଇ ଆସିକି ମୋତେ ଅନେଇକି କହିଲେ, ସେମିତି ମୋ ଦୋକାନରେ କିଛି ନିୟମ ଘରିକା ନାହିଁ। ଆଉ ସେ ଯିଏ ନେଇକି ମାଛ ଗଲେ ସିଏ ମୋର ହେଉଛନ୍ତି ଡେଲି କଷ୍ଟମର, ଆଉ ତାଙ୍କୁ ଦେବିନି ଆଉ କ'ଣ ତୁମକୁ ଆଗ ଦେବି? ସେ ପୁଣି ଏତିକି 2ଟା ମାଛ ନେବ ବୋଲି ମୋତେ ମାଗୁଛ? ଏତିକି କହିଲା ବେଳକୁ ମୋତେ ମାନେ ପ୍ରବଳ ରାଗ ଲାଗୁଥିଲା। ମୁଁ ଏଠୁ କହିଲି, ତୁମେ କ'ଣ ଆମକୁ 2ଟା ମାଛ ଦେଉଛ, ଆମକୁ କ'ଣ ମାଗଣା ଦେଉଛ? ଆମେ ପଇସା ଦେଇକି ନେଉଛୁ, ଆମର ଯେତିକି ଦରକାର ଆମେ ସେତିକି ନେଉଛୁ, ସେଥିରେ କ'ଣ ଅସୁବିଧା ହେଲା? କଥା ଶୁଣିକି ମାଛବାଲା ଭାଇନା କହିଲେ, ମୋ ଦୋକାନରେ କିଛି ନିୟମ କାନୁନ ଚାଲେନି, ମାଛ ନେବ ଯଦି ନିଅ, ନହେଲେ ବହୁତ ସାରା ମାଛ ଦୋକାନ ଅଛି ତାଙ୍କଠୁ ନିଅ। ତ କାନ ମୁଣ୍ଡା ଆଉଁସିକି ମୁଁ ପୁଣି ତାଙ୍କ ଦୋକାନରୁ ଆସିକି ଆଉ ଗୋଟେ ଦୋକାନରୁ 2ଟା ମାଛ ନେଇକି ଘରକୁ ଫେରିଲି। ସେତେବେଳକୁ ମୋର ମାଛ ଖାଇବାର ଆଶାଟା ପୁରା ସରିଯାଇଥିଲା। କହିଲେ ସାଙ୍ଗମାନେ, ମାଛବାଲା ଭାଇନା ଇଏ କ'ଣ ଠିକ୍ କଲେ?